ଏଇଠି ଶୁଭୁଛି। ହଁ କଣ ହେଲା? ଆଜି ବୁଧବାର ଜାନ ଟିକେ ମାର୍କେଟରୁ ମାଛ ଆଣିବ। ହଁ ଯେ ମୋର ଟିକେ କାମ ଥିଲା। ଆମେ ରିତେଶକୁ କହ ଯାଇକି ନେଇ ଆସିବ ଆଉ। ସେ ମୋ କଥା ଶୁଣିବନି, ତମେ ନିଜେ କୁହ ଯାଇକି ଆଣିବ। ହଉ ତାହେଲେ ମୁଁ କହୁଛି ତାକୁ ପଇସା ଦଉଛି ନେଇକି ଆସିବ। ଆରେ ରିତେଶ। ହଁ ଦାଦା କୁହ। ଆରେ ତୋର କଣ ହେଲା? ଗଲୁ ଟିକେ ମାର୍କେଟରୁ ମାଛ ନେଇ ଆସିବ, ମୋର ଟିକେ କାମ ଅଛି ତ ମୁଁ ଟିକେ ଇଆଡେ ଯିବି। ଦାଦା ତମେ ଜାଣିଛ ମତେ ବହୁତ ଜ୍ୱର। ଏ ଟୋକା କିଛି ବାହାନା କରୁଛୁ। ହଉ ରେ ପୁଅ ରହ, ବାହାନା ଛଡଉଛି। ହଉ ତାହେଲେ ଠିକ ଅଛି, ମୁଁ ଯାଉଛି ନେଇ ଆସିବା। ହଉ ତୁ ସବୁ ଜ୍ୱରରେ ରେଷ୍ଟ କର। ଆଚ୍ଛା ଇଏ ତାହେଲେ ଜ୍ୱରର ନାଟକ କରିଦେଲା। ହଉ ଦଉଛି। ତମର ଗୋଟେ ବୁଦ୍ଧି ସୁଦ୍ଧି ଅଛି କି ନାଇଁ? ପିଲାଟାକୁ ଜ୍ୱରଟା ହେଇଛି, ତାକୁ ମାଛ ଗୁଡା ଦେଇ ଦଉଛ। ହଁ ରହ ମୁଁ ଖାଇଦଉଛି। ଏଥର ପୁଅର ରଙ୍ଗ ଛାଡୁଛି। ଜ୍ୱରର ନାଟକ ନା। ହଉ ଥା।